ମାନେ ଆଜି ମୁଁ ଶିବ ମନ୍ଦିର ବନେଇବି, ଯିବା ଦେଖିବା। କିନ୍ତୁ ଗୋଟିଏ ଧାମ ସେ ମୋର ତଳିଆ ତଳିଆର ଶ୍ରୀକ୍ଷେତ୍ର ଧାମ। ଭିତରେ ଗୋଟିଏ ସେ ମୋର ତଳିଆ ତଳିଆର ଶ୍ରୀକ୍ଷେତ୍ର ଧାମ। କେତେ ସୁନ୍ଦର ସୁନ୍ଦର ଘାସ କାଢୁଛି ମୁଁ ସଜେଇବା ପାଇଁ। ହାତକୁ ହଲାଇ କାହାକୁ ଡାକୁଛି, ହାତକୁ ହଲାଇ ଟାଣୁଛନ୍ତି ଲୋକେ ରଥ ଦଉଡ଼ି। ଘୋଡ଼ ଘୋଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୋଲି। ଲେଖେ ଶାଳଗ୍ରାମ ବିଚ ବିଜିକୁ ଛାଡ଼ି, ରଥରୂଢ଼ ହଉଛି କଳସି ହୋଇ। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ସେ ନଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ଯାଉ ମହାସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ଆମେ କେତେ ଘାସ କାଢିଛୁ, ଯିବା ଏବେ ସଜେଇବା। ଦେଖ ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଇଗଲା।